ଆରମ୍ଭ ହୋଇଯାଇଛି ଏସିଆ କପ୍। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏସିଆ କପ୍ର ଆରମ୍ଭ କେମିତି ହୋଇଥିଲା? ଏହି ଭିଡ଼ିଓରେ ଆମେ ସେହି ବିଷୟରେ ଜାଣିବା। ଏସିଆ କପ୍ର ଆରମ୍ଭ ଗୋଟିଏ ଅପମାନର ବଦଳାରୁ ଆରମ୍ଭ ହୋଇଥିଲା। ଚାଲନ୍ତୁ ଜାଣିବା ପୁରା କାହାଣୀ। ସେତେବେଳେ ସମୟ ଥିଲା 1983 ମସିହା ୱାର୍ଲଡ କପ୍ ଫାଇନାଲର। ୱାର୍ଲଡ କପ୍ ଫାଇନାଲକୁ ଯାଇଥିଲା ଭାରତ ଏବଂ ସେତେବେଳେ BCCI ବା ବୋର୍ଡ ଅଫ୍ କ୍ରିକେଟ କଣ୍ଟ୍ରୋଲ ଇନ୍ ଇଣ୍ଡିଆର ସଭାପତି ଥିଲେ NKP ସାଲଭେ। ଏବଂ ସେଦିନ ଫାଇନାଲ ମ୍ୟାଚ୍ ଲର୍ଡସର କ୍ରିକେଟ ଷ୍ଟାଡିୟମରେ ବସି ଦେଖିବା ପାଇଁ ସାଲଭେଙ୍କ ଜଣେ ସାଙ୍ଗ ସାଲଭେଙ୍କୁ ଦୁଇଟା ଟିକଟର ବ୍ୟବସ୍ଥା କରିବା ପାଇଁ କହିଥିଲେ ଏବଂ ତାପରେ BCCIର ସଭାପତି ସାଲଭେ ଇଂଲଣ୍ଡ କ୍ରିକେଟ ବୋର୍ଡକୁ ଫୋନ୍ କରି ଦୁଇଟି ଟିକଟ ପାଇଁ କହିଥିଲେ। କିନ୍ତୁ ସେହି 1983 ୱାର୍ଲଡ କପ୍ରେ ଇଂଲଣ୍ଡ ଯେହେତୁ ଫାଇନାଲକୁ ଯାଇନଥିଲା ସେହି ରାଗରେ ଥିଲେ ଇଂଲଣ୍ଡର କ୍ରିକେଟ ବୋର୍ଡ ଏବଂ ସେହି ସମୟରେ ଯେତେବେଳେ ଦୁଇଟା ଟିକଟ ପାଇଁ ସାଲଭେ ଇଂଲଣ୍ଡ କ୍ରିକେଟ ବୋର୍ଡକୁ କହିଥିଲେ ଇଂଲଣ୍ଡ କ୍ରିକେଟ ବୋର୍ଡ ସିଧା ମନା କରିଦେଇଥିଲା କି ସେ ଦୁଇଟା ଟିକଟ ଦେଇପାରିବନି। କିନ୍ତୁ ସାଲଭେଙ୍କୁ ଦୁଇଟା ଟିକଟ ମିଳିଲାନି ବୋଲି ଖରାପ ଲାଗିନଥିଲା, ତାଙ୍କୁ ଏଇଟା ଖରାପ ଲାଗିଥିଲା କି ଯେଉଁ ଭଳିଆ ଇଂଲଣ୍ଡ କ୍ରିକେଟ ବୋର୍ଡ ତାଙ୍କୁ ଅପମାନ କରି ମନା କଲା ସେଇଟା ତାଙ୍କୁ ବହୁତ ଖରାପ ଲାଗିଥିଲା ଏବଂ ତାପରେ ସାଲଭେ ମନସ୍ଥ କରିନେଇଥିଲେ କି ଇଂଲଣ୍ଡରୁ ୱାର୍ଲଡ କପ୍କୁ ବାହାର କରିବେ। କାରଣ 1983 ମସିହା ପୂର୍ବରୁ ସବୁ ୱାର୍ଲଡ କପ୍ର ଖେଳ ଗୁଡ଼ାକ ଇଂଲଣ୍ଡରେ ହିଁ ହେଉଥିଲା ଏବଂ ସେ ସମୟରେ ଇଂଲଣ୍ଡ କ୍ରିକେଟ ବୋର୍ଡର ପାୱାର ବହୁତ ଅଧିକ ଥିଲା। ଇଂଲଣ୍ଡ କ୍ରିକେଟ ବୋର୍ଡର ସେ ସମୟରେ ମନୋପଲି ଚାଲିଥିଲା। ଏହି 1983 ଏବଂ 84 ମସିହା ସମୟରେ ଭାରତ କ୍ରିକେଟ ବୋର୍ଡ ପାଖରେ ସେତିକି ଟଙ୍କା ନଥିଲା ଏବଂ ଭାରତ କ୍ରିକେଟ ବୋର୍ଡର ସେତିକି ପାୱାର ମଧ୍ୟ ନଥିଲା ଯାହାକି ବର୍ତ୍ତମାନ ସମୟରେ ଅଛି। ଆଉ ଆପଣମାନେ ଏହା ମଧ୍ୟ ଜାଣିଥିବେ କି ବର୍ତ୍ତମାନ ସମୟରେ ଭାରତ କ୍ରିକେଟ ବୋର୍ଡ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ଏବଂ ତା ପରଦିନ BCCIର ସଭାପତି ପାକିସ୍ତାନର କ୍ରିକେଟ ବୋର୍ଡର ସଭାପତିଙ୍କ ସହ କୌଣସି ପ୍ରକାର ଦେଖା ହୋଇଥିଲା ଏବଂ ସେ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତିଙ୍କୁ ଏହା କହିଥିଲେ କି ଇଂଲଣ୍ଡରୁ କୌଣସି ପ୍ରକାର ୱାର୍ଲଡ କପ୍ ବାହାର କରିବାର ଅଛି ଏବଂ ତାପରେ ଲାହୋରରେ ପାକିସ୍ତାନ କ୍ରିକେଟ ବୋର୍ଡ, ଇଣ୍ଡିଆ କ୍ରିକେଟ ବୋର୍ଡ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସଭାପତିମାନଙ୍କୁ ନେଇକି ଗୋଟିଏ ବୈଠକ ହୋଇଥିଲା ଏବଂ ସେହି ବୈଠକରେ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ICCକୁ ଏକ ପ୍ରସ୍ତାବ ଦିଆଯାଇଥିଲା କି ଇଂଲଣ୍ଡରୁ ୱାର୍ଲଡ କପ୍କୁ ବାହାର କରିବା ପାଇଁ ଏବଂ ତାପରେ ଏହି ତିନୋଟି ଦଳର କ୍ରିକେଟ ବୋର୍ଡ ମିଶିକି ICCକୁ ଏକ ପତ୍ର ଲେଖିଥିଲେ। କିନ୍ତୁ ICC ସେହି ପତ୍ରକୁ ଅଗ୍ରାହ୍ୟ କରିଦେଇଥିଲା ଏବଂ ସିଧା ମନା କରିଦେଇଥିଲା କି ଇଂଲଣ୍ଡରୁ ବାହାରକୁ ୱାର୍ଲଡ କପ୍ ହୋଇପାରିବ ନାହିଁ। ତାର ସେ ବିଭିନ୍ନ ପ୍ରକାର କାରଣ ଦେଇଥିଲା, ଯେମିତିକି ଏସିଆ ମହାଦେଶରେ ଭଲ କ୍ରିକେଟ ଫିଲ୍ଡ ନାହିଁ, ଏସିଆ ମହାଦେଶରେ ଥିବା କ୍ରିକେଟ ଫିଲ୍ଡ ମାନଙ୍କରେ ଭଲ ଲାଇଟ୍ ବ୍ୟବସ୍ଥା ନାହିଁ, ଏହିସବୁ କାରଣକୁ ନେଇ ICC ସଫା ମନା କରିଦେଇଥିଲା ଏବଂ ଏହାପରେ BCCIର ସଭାପତି ସାଲଭେ ଏହା ମନସ୍ଥ କରିଥିଲେ କି ଏସିଆ ମହାଦେଶର ଗୋଟିଏ ନିଜର କ୍ରିକେଟ କାଉନସିଲ ତିଆରି କରିବା ପାଇଁ ଯାହାକି ICC ତଳେ କାମ କରିବ ନାହିଁ ଏବଂ ତାପରେ 1984 ମସିହା ସେପ୍ଟେମ୍ବର ମାସରେ ଦିଲ୍ଲୀରେ ଗୋଟିଏ ମିଟିଂ ହୋଇଥିଲା। ଏହି ମିଟିଂରେ ଇଣ୍ଡିଆ, ପାକିସ୍ତାନ ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡର ସଭାପତିମାନେ ତ ଥିଲେ ହିଁ ଏବଂ ଏଇଠି ତିଆରି ହୋଇଥିଲା ଏସିଆନ୍ କ୍ରିକେଟ କନଫରେନ୍ସ ଯାହାର ବର୍ତ୍ତମାନ ନାମ ହେଉଛି ଏସିଆନ୍ କ୍ରିକେଟ କାଉନସିଲ। ଏବଂ ଏହି ଏସିଆନ୍ କ୍ରିକେଟ କାଉନସିଲ ନୂଆ କରି ଗଠିତ ହେଲା ପରେ ଏହି ଏସିଆନ୍ କ୍ରିକେଟ କାଉନସିଲର ପ୍ରଥମ ସଭାପତି ଥିଲେ BCCIର ସଭାପତି NKP ସାଲଭେ। ଏହା ICC ଠୁ ଅଲଗା ହୋଇ ପ୍ରଥମ କ୍ଷତ୍ରୀୟ ସଂସ୍ଥା ଥିଲା ଏବଂ ଏହି ଏସିଆନ୍ କ୍ରିକେଟ କାଉନସିଲ ତିଆରି ହେଲା ପରେ ସମସ୍ତ ଏସିଆ ମହାଦେଶର ସଭାପତିମାନେ ମିଶିକି ସ୍ଥିର କଲେ କି ଏସିଆ ମହାଦେଶର ଗୋଟେ ଟୁର୍ଣ୍ଣାମେଣ୍ଟ ହେବ ଏବଂ ଏଇଠି ଜନ୍ମ ନେଇଥିଲା ଏସିଆ କପ୍ ଏବଂ ଏହା ମଧ୍ୟ ସ୍ଥିର ହୋଇଥିଲା କି ଏହି ଏସିଆ କପ୍ରେ ଏସିଆ ମହାଦେଶର କ୍ରିକେଟ ଦଳମାନେ ହିଁ ଖେଳିବେ। ଏସିଆନ୍ କ୍ରିକେଟ କାଉନସିଲ ତ ତିଆରି ହୋଇଗଲା, ଏସିଆ କପ୍ ହେବ ବୋଲିକି ପ୍ଲାନ୍ ବି ହୋଇଗଲା, କିନ୍ତୁ ଏସିଆ କପ୍କୁ ଅନୁଷ୍ଠିତ କରିବା ପାଇଁ ଏସିଆ ମହାଦେଶର କୌଣସି କ୍ରିକେଟ ବୋର୍ଡ ପାଖରେ ସେତେବେଳେ ଏତେ ଟଙ୍କା ନଥିଲା। କିନ୍ତୁ ସେହି ଦିଲ୍ଲୀ ମିଟିଂରେ ଏସିଆ ମହାଦେଶର ସବୁ କ୍ରିକେଟ ବୋର୍ଡର ସଭାପତିମାନଙ୍କ ସହ ଦୁବାଇ ସାରଜାର ଶେଖ୍ ବୁଖାତିର ମଧ୍ୟ ଥିଲେ ଯିଏକି କ୍ରିକେଟକୁ ବହୁତ ଭଲ ପାଉଥିଲେ ଏବଂ ସେ ଦୁବାଇର ସାରଜା କ୍ରିକେଟ ଷ୍ଟାଡିୟମରେ ବହୁ ସମୟରେ କ୍ରିକେଟ ଖେଳ ଅନୁଷ୍ଠିତ କରୁଥିଲେ। ତାପରେ ଏହି ଏସିଆ ମହାଦେଶର କ୍ରିକେଟ ବୋର୍ଡ ମାନଙ୍କର ଟଙ୍କା ଏବଂ ସାରଜାର ଶେଖ୍ ବୁଖାତିରଙ୍କ ଟଙ୍କାକୁ ନେଇ ଆରମ୍ଭ ହୋଇଥିଲା 1984 ମସିହାରେ ପ୍ରଥମ ଥର ପାଇଁ ଏସିଆ କପ୍। ଏସିଆ କପ୍ର ପ୍ରଥମ ମ୍ୟାଚ୍ଟି ସାରଜା କ୍ରିକେଟ ଷ୍ଟାଡିୟମରେ ହୋଇଥିଲା ଏବଂ ଏହି ଏସିଆ କପ୍ ଅନୁଷ୍ଠିତ ହୋଇସାରିଲା ପରେ ଭାରତ କ୍ରିକେଟ ବୋର୍ଡର ଅବସ୍ଥା ବଦଳି ଯାଇଥିଲା। ଆଉ ଆପଣମାନେ ବର୍ତ୍ତମାନ ସମୟରେ ଏହା ଜାଣିଥିବେ କି ପୁରା ବିଶ୍ୱରେ ଭାରତ କ୍ରିକେଟ ବୋର୍ଡ ହେଉଛି ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଏସିଆ କପ୍ ଆରମ୍ଭ କରିବାର ସବୁଠାରୁ ବଡ଼ ଏବଂ ମୂଳ ଲକ୍ଷ୍ୟ ଏହା ଥିଲା କି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ICCକୁ ଏହା ଦେଖାଇବାର କି ଏସିଆ ମହାଦେଶମାନେ ବି ବଡ଼ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିପାରିବେ। ଏହି ଏସିଆ କପ୍ର ଆରମ୍ଭ ହୋଇଥିଲା ତତ୍କାଳୀନ BCCIର ସଭାପତି NKP ସାଲଭେଙ୍କ ଅପମାନର ବଦଳା। ଏସିଆ କପ୍ର ସଫଳ ଆୟୋଜନ ପରେ ଶେଷରେ ମୁଣ୍ଡ ନୁଆଇଥିଲା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ ବା ICC ଏବଂ ତାପରେ 1987 ମସିହାରେ
ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଇଂଲଣ୍ଡରୁ ବାହାରିଥିଲା। କାରଣ 1983 ମସିହା ପୂର୍ବରୁ ଯେତିକି ବି ୱାର୍ଲଡ କପ୍ର ଖେଳ ହେଉଥିଲା ତାକୁ ଆୟୋଜନ ଇଂଲଣ୍ଡ ହିଁ କରୁଥିଲା ଏବଂ ତାପରେ 1987 ମସିହାରେ ଭାରତ ଏବଂ ପାକିସ୍ତାନକୁ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଆୟୋଜନ କରିବାର ସୁଯୋଗ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ଆମେ ଯେଉଁ ଏସିଆ କପ୍କୁ ଦେଖୁଛୁ ତାହା କେବଳ ସମ୍ଭବ ହୋଇପାରିଛି ତତ୍କାଳୀନ BCCIର ସଭାପତି NKP ସାଲ୍ଭେଙ୍କ ପାଇଁ।